ଆଣ୍ଟି ଆଇରନ୍ ଏହା କ'ଣ? ଏହା କେଉଁଥିରେ ଦେଖିବାକୁ ମିଳେ? ଏହାର ଫଙ୍କସନ୍ କ'ଣ କ'ଣ ଥାଏ? ଏହାର ବିକ୍ରୟ ମୂଲ୍ୟ କେତେ ପର୍ଯ୍ୟନ୍ତ ହୋଇପାରେ? ଏହାର ସମ୍ପୂର୍ଣ୍ଣ ତଥ୍ୟ ଆଜି ମୁଁ ଆପଣମାନଙ୍କୁ କହିବି। ନମସ୍କାର, ମୁଁ ଗିରିବାବୁ, କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏପିସୋଡ଼ରେ ଆଣ୍ଟି ଆଇରନ୍ ଓ ଉଜଲା ରଙ୍ଗକୁ କିପରି ସ୍ୱଚ୍ଛ ପାଣିରେ ପରିଣତ ହେଉଛି, ତାହାର ସବିଶେଷ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଇବି ଏବଂ କହିବି। ଏହି ଆଣ୍ଟି ଆଇରନ୍ ଗୁଡ଼ିକ ବିଶେଷ କରି ଇଷ୍ଟ ଇଣ୍ଡିଆ କମ୍ପାନୀର ତମ୍ବା ଧାତୁରେ ନିର୍ମିତ ହନୁମାନ କଏନ୍, ରାମ ଦରବାର ଓ ରାମ ଅଭିଷେକ ଇତ୍ୟାଦି କଏନ୍ ଗୁଡ଼ିକରେ ଦେଖିବାକୁ ମିଳେ। ଏହା ବ୍ୟତୀତ ଅନ୍ୟ ଅନ୍ୟ ଛୋଟ ଛୋଟ ମୂର୍ତ୍ତି ଆଦିରେ ଦେଖିବାକୁ ମିଳେ। ଏହା ମାର୍କେଟରେ ପ୍ରାୟ 5ରୁ 10 କୋଟି ଟଙ୍କାରେ ବିକ୍ରୟ ହେଉଛି ବୋଲି ଶୁଣିବାକୁ ମିଳେ, କିନ୍ତୁ ଏହାର ସତ୍ୟତା କେତେ ମୁଁ ନିଜେ ମଧ୍ୟ ଜାଣିନି। ତଥାପି ମୋ ଅଭିଜ୍ଞତାରୁ ମୁଁ କହିବି, ଏହା ସମ୍ପୂର୍ଣ୍ଣ ମିଛ। ଆପଣମାନେ ଅନେକ ୟୁଟ୍ୟୁବ୍ ଭିଡ଼ିଓରେ ଦେଖିଥିବେ, କଏନ୍ଟି କିପରି ଛୁଞ୍ଚିକି ଦୂରକୁ ଫୋପାଡ଼ି ଦେଉଛି ଏବଂ ପାଣିରେ ମିଶିଥିବା ଉଜଲା ରଙ୍ଗକୁ କିପରି କାଟି ଦେଉଛି। ଆହୁରି ମଧ୍ୟ ଉକ୍ତ କଏନ୍ ଗୁଡ଼ିକ କେଉଁ କେଉଁ କେମିକାଲ ପ୍ରୟୋଗ କରି କିପରି ତିଆରି କରାଯାଉଛି, ତାହା ମଧ୍ୟ ଦେଖିପାରିବେ ଏବଂ ତାଙ୍କର ଯୋଗାଯୋଗ ଫୋନ୍ ନମ୍ବର ମଧ୍ୟ ଉକ୍ତ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଆପଣମାନେ ଯଦି ଉକ୍ତ ନମ୍ବରରେ ଫୋନ୍ କରି ଏହି ଆଣ୍ଟି ଆଇରନ୍ କଏନ୍ଟି କ୍ରୟ କରିବାକୁ ଚାହାନ୍ତି ବୋଲି କହିବେ ଏବଂ ତାହାର ଦାମ କେତେ ବୋଲି ପଚାରିଲେ, ସେମାନେ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଲାଗିବ ବୋଲି କହିବେ। ଆଉ ଯଦି ଆପଣମାନେ ଏହି କେମିକାଲ ବୋତଲ ଦୁଇଟି ଦରକାର, ତା'ର ଦାମ କେତେ ପଡ଼ିବ ବୋଲି ପଚାରିଲେ, ସେମାନେ 3-4 ଲକ୍ଷ ଟଙ୍କା ପଡ଼ିବ ବୋଲି କହିବେ, କାରଣ ଏହି ଦୁଇଟି କେମିକାଲ ବୋତଲରୁ 8-10ଟି ଆଣ୍ଟି ଆଇରନ୍ ଓ ଉଜଲା ଟେଷ୍ଟ କଏନ୍ ପାରିବ ବୋଲି ସେମାନେ କହିବେ। ଏବଂ ଥରେ ଏହି କେମିକାଲ ପଇସାଟିରେ ପ୍ରୟୋଗ କଲେ, ଯାହାଦ୍ୱାରା ୱାଶ୍ କଲେ ମଧ୍ୟ 20ରୁ 30 ଦିନ ପର୍ଯ୍ୟନ୍ତ ତାହାର ସମ୍ପୂର୍ଣ୍ଣ ଫଙ୍କସନ୍ ରହିବ ବୋଲି କହିବେ। ଏଇଠି କହି ରଖୁଛି ବନ୍ଧୁଗଣ, ଆପଣମାନେ ଏହି ପଇସା ପଛରେ କେବେ ବି ପଡ଼ିବେ ନାହିଁ। ଯଦି ଆପଣମାନେ ଏହି ପଇସା ତଥା ସେହି କେମିକାଲ ବୋତଲ କ୍ରୟ କରନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଠକାମିର ଶିକାର ହେବେ। ଏହି ପଇସାଟିରେ ଭିଡ଼ିଓରେ ଯାହା ଦେଖୁଛନ୍ତି, ତାହା ସମ୍ପୂର୍ଣ୍ଣ ଫେକ୍। ଏହା ଚୁମ୍ବକ ସେଟିଂ କରି ଆଉ କ୍ୟାମେରା ଦ୍ୱାରା ଭିଡ଼ିଓଟି ପ୍ରସ୍ତୁତ କରାଯାଇଛି। ଆଉ ରହିଲା କେମିକାଲ, କୌଣସି କେମିକାଲ ଆଜି ପର୍ଯ୍ୟନ୍ତ ବାହାରି ନାହିଁ, ଯାହାକି ଉକ୍ତ କେମିକାଲ ପ୍ରୟୋଗ କରି ଆଣ୍ଟି ଆଇରନ୍ ଓ ଉଜଲା ରଙ୍ଗକୁ କାଟି ଦେଇପାରିବ। ଭିଡ଼ିଓରେ ଯେଉଁ କେମିକାଲ ବୋତଲ ଗୁଡ଼ିକ ଦେଖୁଛନ୍ତି, ସେଗୁଡ଼ିକ କେବଳ ରଙ୍ଗ ମିଶା ପାଣି ଆଉ ସେଥିରେ ଲେବୁଲ୍ ତିଆରି କରି ତା ଉପରେ ଲଗାଇ ଦେଇଛନ୍ତି। କହିବାକୁ ଗଲେ ସେମାନେ ଜଣେ ଜଣେ ସାଇବର ଠକ ଠାରୁ ବି କମ୍ ନୁହେଁ। ଆଜିର ଏପିସୋଡ଼ରେ ଆଣ୍ଟି ଆଇରନ୍ ଓ ଉଜଲା ରଙ୍ଗ କାଟିବା କଏନ୍ର ରହସ୍ୟ ଆପଣମାନଙ୍କୁ କହିଲି। ଯଦି ମୋର କଥା ଗୁଡ଼ିକ ଆପଣମାନଙ୍କୁ ବିଶ୍ୱାସ ଯୋଗ୍ୟ ଲାଗିଥାଏ, ତାହେଲେ ଲାଇକ୍ଟିଏ କରିବେ। ଆଉ ଯଦି ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।